ନମସ୍କାର। ଆଜି ମୁଁ ଆପଣମାନଙ୍କୁ ଉଷୁନା ଚାଉଳରେ ଇଟିଲି ପିଠା ଆଉ ଏଣ୍ଡୁରି ବନେଇକି ଦେଖେଇବି। ସେଥିପାଇଁ ମୁଁ ଏଠି 2 କପ୍ ଉଷୁନା ଚାଉଳ ନେଇଛି। ସେଇ ସେମ୍ କପ୍ରେ ମୁଁ 1 କପ୍ ଅରୁଆ ଚାଉଳ ନେଇଛି। ଏସବୁକୁ ନେଇକି ମୁଁ ଭଲ ଭାବରେ ଗୋଳେଇ ନେଉଛି। ସେଇ ସେମ୍ କପ୍ରେ ମଧ୍ୟ ମୁଁ 1 କପ୍ ବିରି ନେଉଛି। ଆପଣମାନେ ଏଇ ମେଜରମେଣ୍ଟକୁ ଧ୍ୟାନରେ ରଖିବେ। 2 କପ୍ ଉଷୁନା ଚାଉଳରେ 1 କପ୍ ଅରୁଆ ଚାଉଳ ଆଉ 1 କପ୍ ବିରି। ମୁଁ ଏସବୁକୁ ଭଲ ଭାବରେ ଧୋଇ ନେଇଛି 2ରୁ 4 ଥର। ତାପରେ ମୁଁ ୟାକୁ ଭଲ ପାଣିରେ ଭିଜେଇ ନେଇଛି। ସେଥିରେ ମୁଁ କିଛି ମେଥି ଦାନା ପକେଇଦେଲି ଚାଉଳରେ। ଏସବୁକୁ ମୁଁ 7ରୁ 8 ଘଣ୍ଟା ଭିଜେଇ ନେଉଛି। ତାପରେ ଗ୍ରାଇଣ୍ଡିଙ୍ଗ କରିବାର 10 ମିନିଟ୍ ଆଗରୁ ମୁଁ ଚୁଡ଼ାକୁ ଭିଜେଇ ନେଉଛି, କାହିଁକି ନା ଚୁଡ଼ାକୁ ଭିଜିବା ପାଇଁ କମ୍ ସମୟ ଲାଗିଥାଏ। ସେଥିପାଇଁ ମୁଁ 10 ମିନିଟ୍ ଆଗରୁ ଭିଜଉଛି। ବାକି ସବୁ ଜିନିଷକୁ ମୁଁ ବହୁତ ଆଗରୁ ଭିଜେଇଥିଲି, ମାନେ 7ରୁ 8 ଘଣ୍ଟା ଆଗରୁ। ଏବେ ଦେଖନ୍ତୁ, ମୋର ଚାଉଳ ଏବଂ ବିରି କେତେ ବଢ଼ିଆ ସେ ଫୁଲି ଯାଇଛି। ଯେହେତୁ ମୁଁ ଏସବୁକୁ ଭଲ ଭାବରେ ଧୋଇକି ଭିଜେଇଥିଲି, ସେଥିପାଇଁ କେତେ ସଫା ଦେଖାଯାଉଛି ଆପଣମାନେ ଦେଖିପାରୁଥିବେ। ଏସବୁକୁ ଆମେ ଏବେ ଭଲରେ ଗ୍ରାଇଣ୍ଡିଙ୍ଗ କରିନେବା। ପ୍ରଥମେ ମୁଁ ବିରିକୁ ଗ୍ରାଇଣ୍ଡିଙ୍ଗ କରିବି। ୟାକୁ ଏକଦମ ଚିକଣ କରିକି ବାଟିବେ, ବିଲକୁଲ ବି ଖଦଡ଼ ରଖିବେନି। ପ୍ରଥମେ ବିରିକୁ ବାଟି ନେବା ଅଳ୍ପ ପାଣି ଦେଇକି। ବିରିକୁ ପୁରା ଚିକଣ କରିକି ବାଟିବେ, ବିଲକୁଲ ବି ଖଦଡ଼ ରଖିବେନି। ଏବେ ତାକୁ ଆମେ ଗୋଟେ ପାତ୍ରକୁ କାଢ଼ି ନେବା। ମୁଁ ବିରିକୁ ଆଗ ବାଟିଲି ଏଇଥିପାଇଁ, କାହିଁକି ନା ମୁଁ ୟାକୁ ଏଇଥିରେ ଫେଣି ନେବି, ଯାହାଦ୍ୱାରା କି ଚାଉଳ ବାଟି ସାରିଲା ପରେ ମୁଁ ଏଇଥିରେ ଡାଇରେକ୍ଟ ମିଶାଇବି। ତ ମୁଁ ଏବେ ବିରିକୁ ଭଲ ଭାବରେ ଫେଣି ନେଉଛି। ବିରି ଯେତେ ଭଲ ଭାବରେ ଫେଣିବେ, ଆମର ପିଠା ସେତେ ନରମ ହେବ। ଦେଖନ୍ତୁ, ମୁଁ ଯେମିତି ଫେଣୁଛି ଆପଣ ଠିକ୍ ସେହିପରି ଭାବରେ ଫେଣିବେ। ଦେଖନ୍ତୁ, ମୋର ବିରି କେତେ ବଢ଼ିଆ ସେ ଫେଣି ହେଇଯାଇଛି। ଏବେ ଆମେ ଚାଉଳକୁ ବାଟିବା। ତ ଚୁଡ଼ା ଆଉ ଚାଉଳକୁ ମିଶେଇକି ବାଟିବା, ସେଥିପାଇଁ ମୁଁ ଚୁଡ଼ାକୁ ଚିପୁଡ଼ିକି ନେଇଯାଉଛି। ତାପରେ ମୁଁ ଏଥିରେ ଚାଉଳକୁ ମିଶେଇକି ବାଟି ନେଉଛି। ଯେହେତୁ ମୁଁ ଏସବୁ ଭଲ ପାଣିରେ ବାରମ୍ବାର ଧୋଇକି ଭିଜେଇଛି, ସେଥିପାଇଁ ମୁଁ ଏଇ ପାଣିକୁ ଦେଇକି ଗ୍ରାଇଣ୍ଡିଙ୍ଗ କରିବି। ଆପଣମାନେ ଚାହିଁଲେ ଅଲଗା ପାଣି ମଧ୍ୟ ଦେଇପାରିବେ, କିନ୍ତୁ ଏଇ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିବା ଦ୍ୱାରା ଆମର ବହୁତ ବଢ଼ିଆ ସେ ଫୁଲିବ। ୟାକୁ 7ରୁ 8 ଘଣ୍ଟା ଆମେ ଭିଜେଇଛେ ଏବଂ ଏକଦମ ଚିକଣ କରିକି ବାଟିଛେ। ଉଷୁନା ଚାଉଳକୁ ଗ୍ରାଇଣ୍ଡିଙ୍ଗ କଲାବେଳେ ଟିକେ ଧ୍ୟାନ ରଖିବେ, ଯେମିତି ଯେତିକି ଚିକଣ ହେଇପାରିବ ଆପଣ ସେତିକି କରିବେ, ବିଲକୁଲ ବି ଖଦଡ଼ ରଖିବେନି। ଦେଖନ୍ତୁ, ମୁଁ ବହୁତ ଚିକଣ କରି ବାଟିଛି, କିନ୍ତୁ ଉଷୁନା ଚାଉଳ ଯେହେତୁ ଗ୍ରାଇଣ୍ଡିଙ୍ଗ କଲେ ଟିକେ ଖଦଡ଼ ରହିବ, କିନ୍ତୁ ବିଶେଷ ଖଦଡ଼ା ରଖିବେନି। ଚେଷ୍ଟା କରିବେ ଏକଦମ ଚିକଣ କରିକି ବାଟିବା ପାଇଁ। ଦେଖନ୍ତୁ, ମୋର ଇଏ ବି ବାଟିକି ରେଡ଼ି ହେଇଗଲା। ଏବେ ମୁଁ ଏସବୁକୁ ମିଶେଇକି ଭଲ ଭାବରେ ଗୋଳେଇ ନେବି। ଯେହେତୁ ମୁଁ ବିରିକୁ ଭଲ ଭାବରେ ଫେଣି ସାରିଛି, ଏବେ କେବଳ ଚାଉଳ ଆଉ ବିରିକୁ ମୁଁ ଏମିତି ଭଲରେ ମିଶେଇ ନେବି। ଦେଖନ୍ତୁ, ମୁଁ କେତେ ବଢ଼ିଆ ସେ ଗୋଳଉଛି। ଯେତେ ବଢ଼ିଆ ସେ ଆପଣ ଏମିତି ଗୋଳେଇବେ, ଆମର ପିଠା ସେତେ ବଢ଼ିଆ ଫୁଲିବ। ଏମିତି ଭଲ ଭାବରେ ଗୋଳେଇ ନେବେ ଆଉ ତାପରେ ସ୍ୱାଦ ହିସାବରେ ଲୁଣ ମଧ୍ୟ ଦେଇଦେବା। ସ୍ୱାଦ ହିସାବରେ ଲୁଣ ଦେଇ ସାରିଲା ପରେ ଭଲ ଭାବରେ ଏମିତି ଗୋଳେଇ ନେବେ। ଯେତେ ଭଲ ଭାବରେ ଗୋଳେଇବେ, ଆମର ପିଠା ସେତେ ନରମ ହେବ, କାହିଁକିନା ଚାଉଳ ଆଉ ବିରିକୁ ଭଲ ଭାବରେ ଆମେ ମିଶେଇ ଦେବା। ଏସବୁକୁ ଭଲରେ ଏମିତି ଗୋଳେଇକି ଆମେ ଘୋଡ଼େଇକି ରଖିଦେବା। ତାକୁ 8ରୁ 9 ଘଣ୍ଟା ଛାଡ଼ିଦେବା। 8ରୁ 9 ଘଣ୍ଟା ପରେ ଆମେ ଇଟଲି ବନେଇବା। ଦେଖନ୍ତୁ, ଆମର କେତେ ବଢ଼ିଆ ସେ ଆମର ଆଣ ଫୁଲି ଯାଇଛି। ଦେଖିପାରୁଥିବେ କେତେ ବଢ଼ିଆ ଆଣ ଆମର ବନିଛି। ଆପଣ ଚାହିଁଲେ ଏଥିରେ ଖାଇବା ସୋଡ଼ା ମଧ୍ୟ ପକାଇ ପାରିବେ, କିନ୍ତୁ ମୁଁ କେବେ ବି ଘରେ ଖାଇବା ବନେଇଲା ବେଳେ ଖାଇବା ସୋଡ଼ା ପକାଏନି, ସେଥିପାଇଁ ମୁଁ ଏଥିରେ ଦେଇନି। ଏବେ ମୁଁ ଏଥିରେ ଟିକେ ରିଫାଇନ୍ ତେଲ ଲଗେଇକି ଇଟଲି ବନଉଛି। ଆପଣ ଚାହିଁଲେ ଘିଅ ବି ଦେଇପାରିବେ। ତ ଏବେ ଏଥିରେ ଯେମିତି ଆମେ ଘରେ ସାଧାରଣ ଭାବରେ ଇଟଲି ପିଠା ବନାନ୍ତି, ସେହିପରି ଭାବରେ ବନାଉଛି। ଆପଣ ଚାହିଁଲେ ପୁର ବି ଦେଇପାରିବେ, ନଡ଼ିଆର ପୁର କିମ୍ବା ଛେନାର ପୁର। ମୁଁ ସାଧା ବନେଇଛି, ମୁଁ ଆଜି କୌଣସି ପୁର ଦେଉନି। ଯେହେତୁ ଏଣ୍ଡୁରି ପିଠା ମୋର ବହୁତ ପସନ୍ଦ, ବର୍ଷ ସାରା ଯଦି ମିଳନ୍ତା ବୋଧହୁଏ ମୁଁ ଏଣ୍ଡୁରି ପିଠା ବନେଇକି ଖାଆନ୍ତି, କିନ୍ତୁ ବର୍ଷ ସାରା ତ ଯେହେତୁ ମିଳୁନି, ତେଣୁ ଯେତିକି ଟାଇମ୍ ଯାଇ ମିଳେ ମୁଁ ଚେଷ୍ଟା କରେ ସବୁବେଳେ ଏଣ୍ଡୁରି ବନେଇବା ପାଇଁ। ଦେଖନ୍ତୁ, ମୁଁ ସେଇଥିରେ ଏଣ୍ଡୁରି ମଧ୍ୟ ବନଉଛି ଆଉ ଖାଇବା ପାଇଁ ମଧ୍ୟ ବହୁତ ବଢ଼ିଆ ହେଇଥିଲା, ନରମ ବି ହେଇଥିଲା। ମୁଁ ବିଲକୁଲ ବି ସୋଡ଼ା ବ୍ୟବହାର କରିନି, ଆପଣମାନେ ଦେଖୁଥିବେ ଭିଡ଼ିଓରେ। ଦେଖନ୍ତୁ, ମୁଁ ଏଠି ଏଣ୍ଡୁରି ପିଠା ବନଉଛି। କାହା କାହାକୁ ଏଣ୍ଡୁରି ପିଠା ଭଲ ଲାଗେ, ଆପଣମାନେ ମୋତେ କମେଣ୍ଟ କରିକି ଜଣେଇବେ। ମୋତେ ତ ବହୁତ ଭଲ ଲାଗେ ଏଣ୍ଡୁରି ପିଠା। ତ ଏମିତି ଭାବରେ ମୁଁ ଏଣ୍ଡୁରି ବନେଇ ନେଉଛି। ହଳଦୀ ପତ୍ରକୁ ଧୋଇକି ବାସ୍ ଏଥିରେ ତ ବନାନ୍ତି, ତେଲ ଲଗେଇବା ଦରକାର ନାହିଁ, ଆପେ ଏଥିରୁ ଛାଡ଼ିଯିବ। ତ ଏଥିରେ ଯେତିକି ହେଇପାରିବ ମୁଁ ଏକାବେଳେ ବନେଇ ଦେଉଛି, ଏକା ସାଙ୍ଗରେ ବନାଉଛି। ଆପଣ ଚାହିଁଲେ ଅଳ୍ପ ଅଳ୍ପ ମଧ୍ୟ ବନେଇ ପାରିବେ, କିନ୍ତୁ ଯେହେତୁ ମୁଁ ଭଲ ଭାବରେ ବନଉଛି, ସେଥିପାଇଁ ମୁଁ ଏକାବେଳେ ମଧ୍ୟ ଦେଲେ ମୋର ସବୁ ଏଣ୍ଡୁରି ପରଫେକ୍ଟ ଭାବରେ ବନିବ। ମୁଁ ପତ୍ରକୁ ଏମିତି ଛୋଟ ଛୋଟ କାଟି ନେଇଥିଲି, ଯାହାଦ୍ୱାରା କି ମୋତେ ପିଠା ବନେଇବା ପାଇଁ ସହଜ ହେବ। ତ ଏବେ ଦେଖନ୍ତୁ, ମୋର ସବୁ ପତ୍ରରେ ମୁଁ ଆଣକୁ ଲଗେଇଦେଲି। ଏପଟେ ମୁଁ ପାଣିକୁ ଗରମ କରିଦେଇଛି। ପ୍ରଥମେ ମୁଁ ଏଣ୍ଡୁରି ପିଠା ଯେଉଁ ଦେଇଥିବା ଛାଞ୍ଚକୁ ଥୋଇବି, ତା ଉପରେ ମୁଁ ଇଟିଲି ପିଠାର ଛାଞ୍ଚକୁ ଥୋଇବି, ଆଉ ଏସବୁକୁ ମୁଁ ଘୋଡ଼ଣୀ ଘୋଡ଼େଇକି ମିଡ଼ିୟମ୍ ଫ୍ଲେମ୍ରେ 15 ମିନିଟ୍ ସିଝିବା ପାଇଁ ଛାଡ଼ିଦେବି। ବେଶୀ ସମୟ ୟାକୁ ସିଝେଇବା ଦରକାର ନାହିଁ। ଦେଖିବେ କେବଳ ଉପରୁ ଯଦି କଞ୍ଚା ନଥାଏ, ତାହେଲେ ଜାଣିବେ ଆମର ପିଠା ହେଇଯାଇଛି। ମୁଁ ଏଇଠି ଆପଣଙ୍କୁ କାଢ଼ିକି ଦେଖାଉଛି କି ମୋ ପିଠା କେତେ ନରମ ହେଇଛି। ଆପଣମାନେ ଦେଖିପାରୁଥିବେ ମୋ ପିଠା କେତେ ନରମ ହେଇଛି। ବହୁତ ଗରମ ଅଛି, ତାକୁ ହାତରେ ଧରି ହେଉନି, ତ ମୁଁ ସେଥିପାଇଁ ଆପଣମାନଙ୍କୁ ଭଲସେ ଦେଖେଇ ପାରୁନି, କିନ୍ତୁ ବହୁତ ବଢ଼ିଆ ପିଠା ହେଇଛି। ଆପଣମାନେ ଯଦି ଧ୍ୟାନ ରଖିବେ ଏହାର ମେଜରମେଣ୍ଟ, ପିଠା ବହୁତ ବଢ଼ିଆ ହେବ। ପିଠା ଦେଖନ୍ତୁ କେତେ ଫୁଲିଛି। ଏଠି ଦେଖନ୍ତୁ, ମୁଁ ଏବେ ଏଣ୍ଡୁରି ପିଠାକୁ ମଧ୍ୟ ଛଡ଼େଇକି ଆପଣମାନଙ୍କୁ ଦେଖେଇବି। ବହୁତ ଗରମ ଅଛି, ମୁଁ ହାତରେ ଧରି ବି ପାରୁନି। ଦେଖନ୍ତୁ ପିଠା କେତେ ନରମ ହେଇଛି, ଆପଣମାନେ ଦେଖିକି ଜାଣିପାରୁଥିବେ, ଏବଂ ଖାଇବା ପାଇଁ ମଧ୍ୟ ବହୁତ ବଢ଼ିଆ ଲାଗିଲା। ଆପଣମାନେ ନିଶ୍ଚୟ ଏମିତି ବନାନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟ କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓ ନିଶ୍ଚୟ ଭଲ ଲାଗିବ। ମୁଁ ଯେଉଁପରି ଭାବରେ ବନେଇଛି, ଆପଣ ଯଦି ଠିକ୍ ସେହିପରି ଭାବରେ ବନେଇବେ, ଆପଣଙ୍କ ପିଠା ନିଶ୍ଚୟ ଭଲ ଭାବରେ ବନିବ। ଆଶା କରୁଛି ଏଇ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ରହିଲି, ନମସ୍କାର।